ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ବିଭିନ୍ନ ସ୍ଥାନରେ କୃଷ୍ଣ ଜନ୍ମ କଥାମୃତ ଚାଲିଥିବା ବେଳେ ଅନେକ ପ୍ରକାରେ ଏହି ଉତ୍ସବକୁ ପାଳନ କରାଯାଉଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବେଶ ଧୁମଧାମରେ ଏହି ଉତ୍ସବ ପାଳନ କରାଯାଇଛି। ରାଧା କୃଷ୍ଣ ଆଦି ବିଭିନ୍ନ ପାରମ୍ପରିକ ବେଶରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିବା ବେଳେ ସୁସଜ୍ଜିତ ଦୋଳିରେ ଝୁଲୁଥିବା ଦେଖିବାକୁ ମିଳିଛି। କୁନି କୁନି ଛାତ୍ରଛାତ୍ରୀଙ୍କ ବେଶାଭୂଷ ଆକର୍ଷଣୀୟ ଥିବା ବେଳେ ଛାତ୍ରଛାତ୍ରୀମାନେ ବେଶ ଆନନ୍ଦ ଥିବା କହିଛନ୍ତି। ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପ୍ରୟାସ ଶିଶୁ ମନ୍ଦିର ମାନଙ୍କ ଦ୍ୱାରା କରାଯାଇଥାଏ ବୋଲି କହିଛନ୍ତି ବିଦ୍ୟାଳୟର ଉପସଭାପତି। ବ୍ୟୁରୋ ରିପୋର୍ଟ, BTV, ଓଡ଼ିଆ।